ମୁଁ କ'ଣ କହୁଥିଲି କି ଇଏ ଗରମ ପାଣି ଅଛି। ସାବିତ୍ରୀ ପିସା ପାଇଁ ଗରମ ପାଣି କରି ଆଣ ପିଇଦେଇକି ପଳେଇବ। ପଳେଇବା କଥା ଉଠିଲା ମୋଟି ଗରମ ପାଣି ଦେହରେ ଟିକେ ଯଦି ଚାଉଳ ପକେଇଦବ ଟିକେ କଖାରୁ ପକେଇଦେଇ ଟିକେ ଚିକେନଟା ପକେଇଦବ ବିରିୟାନୀ ଟିକେ ଖାଇଦବ ଆଉ ଦିପହରକୁ ତ ଆଇଁଷ ବାରି ମଟନ ଫଟନ ଟିକେ କ'ଣ ଯାହା ଯେମିତି ଚଳିବ। ସାଧା ଯଦି ସନ୍ଧ୍ୟାବେଳକୁ କରିଦେଲ ତାହେଲେ ଆଉ କିଛି ଅସୁବିଧା ନାହିଁ ଆଉ। ଏଇ ତ ଜୀବନ ଦକ୍ଷିଣୀ ପବନ ଆଉ କାମ ଲାଗିଯା। ପିସା ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ସାବିତ୍ରୀ କହୁଛି। ସାବିତ୍ରୀ ଆକୁ ଟିକେ ରୁଟି କ୍ଷୀର ଦେଇଦେ। ଯା ଭିତରୁ ଯା।